पीएफ आडभान्स उठाइବାକୁ ଚାହୁଁଛନ୍ତି ପ୍ରଥମେ EPF ସାଇଟ୍ ଯିବେ। ସାଇଟ୍ ଗଲା ପରେ ଅନଲାଇନ୍ କ୍ଲେମ୍ ମେମ୍ବର ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ୟୁଏନ୍ ନମ୍ବର ପାସୱାର୍ଡ଼ ଦେଇ ସାଇନ୍ ଇନ୍ କରିବେ। ଦେଲା ପରେ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ OTP ଆସିବ। OTP ଆସିଲା ପରେ OTP 6 ଟିକିଆ OTP ଦେବେ। ଦେଲା ପରେ ସବମିଟ୍ କରିବେ। ସବମିଟ୍ ପରେ ଅନଲାଇନ୍ ସର୍ଭିସକୁ ଯିବେ। ଅନଲାଇନ୍ ସର୍ଭିସ ଗଲା ପରେ ବ୍ୟାଙ୍କ ଆକାଉଣ୍ଟ ମାଗିବ। ବ୍ୟାଙ୍କ ଆକାଉଣ୍ଟ ଦେବେ। ବ୍ୟାଙ୍କ ଆକାଉଣ୍ଟ ଦେଲା ପରେ ଚେକ୍ ମାରିବେ। ଚେକ୍ ମାରି ସାରିଲା ପରେ ସେଠି ଭେରିଫାଏ ଆସିବ। ଭେରିଫାଏ ଆସି ସାରିଲା ପରେ ପ୍ରୋସିଡ୍ ଟୁ ଫର୍ମ କ୍ଲେମ୍ ମାରିବେ। ସେଠି PF ଆଡ଼ଭାନ୍ସ ସିଲେକ୍ଟ କରିବେ। ସିଲେକ୍ଟ କ୍ଲେମ୍ ଫର ଅପସନ୍ରେ PF ଆଡ଼ଭାନ୍ସ ସିଲେକ୍ଟ କରିବେ। ତାପରେ ଏଲିଜିବୁଲ୍ ଉପରେ କେଉଁ PFରୁ ଉଠେଇବେ ପଇସା, ତାପରେ ରିଜନ୍ ଦେବେ କ'ଣ ପାଇଁ, ତାପରେ କେତେ ଟଙ୍କା ଉଠେଇବେ ସେଠି ଲେଖିବେ। ଫୁଲ୍ ଆଡ୍ରେସ୍ ଦେବେ, ଯେମିତି ଆଟ୍ ପୋଷ୍ଟ PS ଡିଷ୍ଟ ଫୁଲ୍ ଆଡ୍ରେସ୍ ଦେଲା ପରେ गोटे भेरीफाए करेंगे। भेरीफाए कर सारा गोटे OTP आसो। OTP भेरीफाए कर सारा देखो ऑनलाइन क्लेम सबमिट सक्सेसफुल लिखो। लिखि सारापर गोटे आपण अकाउंट को 3 दिन रु 5 दिन भितर पैसा क्रेडिट हो। PF रो सब सर्विस विषय में जानापी चाहूँ चैनल टी को लाइक सब्सक्राइब करूँ और तले कमेंट करूँ।